ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ରେଞ୍ଜରେ ହାତୀଙ୍କ ଉପଦ୍ରବ ଜାରି ରହିଛି। ହାତୀଙ୍କ ଆତଙ୍କରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଜନସାଧାରଣ। ଇତିମଧ୍ୟରେ ଆଜି ଦନ୍ତା ହାତୀଟି ରାସ୍ତାରେ ଯାଉଥିବା ଯାତ୍ରୀବାହୀ ବସ୍କୁ ଠେଲି ନିଆଯାଇଥିଲା, ଫଳରେ ବସ୍ରେ ଥିବା ଯାତ୍ରୀମାନେ ଭୟଭୀତ ହୋଇଥିବା ବେଳେ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ବାଲେଶ୍ୱର ଜିଲ୍ଲା ଓଲମରାରୁ ତାରିଣୀ ନାମକ ଏକ ଯାତ୍ରୀବାହୀ ବସ୍ ଯାତ୍ରୀଙ୍କୁ ନେଇ ରାସଗୋବିନ୍ଦପୁର ପଟେ ଆସୁଥିବା ବେଳେ ଏଭଳି ଘଟଣା ଘଟିଛି। ବସ୍ଟିକୁ ଦନ୍ତା ହାତୀ ପଛପଟୁ ବେଶ କିଛି ଦୂର ଠେଲି ନିଆଯାଇଥିବା ଦେଖିବାକୁ ମିଳିଛି। ତେବେ ବସ୍ର କିଛି କାଚ ଭାଙ୍ଗି ଯାଇଥିବା ବେଳେ ଯାତ୍ରୀମାନେ ସୁରକ୍ଷିତ ଥିବା ସୂଚନା ମିଳିଛି। ଆସନ୍ତା 11 ତାରିଖରୁ 14 ତାରିଖ ମଧ୍ୟରେ ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ବୃଷ୍ଟିପାତର ସମ୍ଭାବନା ରହିଛି। ପଶ୍ଚିମା ଝଡ଼ର ଆଗମନ ତଥା ପୂର୍ବ ଦିଗରୁ ବଙ୍ଗୋପସାଗର ମଧ୍ୟରୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବା ଅତ୍ୟଧିକ ମାତ୍ରାରେ ଉଷ୍ମ ଜଳୀୟ ବାଷ୍ପର ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ବୃଷ୍ଟିପାତର ସମ୍ଭାବନା ରହିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ପାଣିପାଗ ବିଭାଗ। ଅମାନୁଷିକ ଭାବେ ଷଣ୍ଢକୁ ପାଣିରେ ବୁଡ଼ାଇ ମାରିଦେଲେ 3 ଦୁର୍ବୃତ୍ତ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ପୁରୀ ଜିଲ୍ଲା ଗୋପଥାନା ଅଧୀନସ୍ଥ ବାଲିକନ୍ଦଳ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ଏକ ଷଣ୍ଢଟିକୁ ଦୌଡ଼ିରେ ବାନ୍ଧି ଅତ୍ୟନ୍ତ ଦୟନୀୟ ଭାବେ ପାଣିରେ ବୁଡ଼ାଇ ହତ୍ୟା କରିଛନ୍ତି 3 ଜଣ ବ୍ୟକ୍ତି। ଫସଲ ଖାଇବାକୁ କେନ୍ଦ୍ର କରି ଜଣେ ବ୍ୟକ୍ତି ଷଣ୍ଢକୁ ମାରପିଟ୍ କରି ଆସୁଥିଲେ। ସୋମବାର ଷଣ୍ଢଟି ଫସଲ ଖାଉଥିବା ବେଳେ ପୂର୍ବ ଯୋଜନା ଅନୁଯାୟୀ ଷଣ୍ଢର ଗୋଡ଼ ଓ ଶିଙ୍ଘକୁ ଦୌଡ଼ିରେ ବାନ୍ଧି ପ୍ରବଳ ମାଡ଼ ମାରିଥିଲେ। ଖାଲି ସେତିକି ନୁହେଁ, 3 ଜଣ ଦୁର୍ବୃତ୍ତ ଏକ ଗାଡ଼ିଆରେ ପକାଇ ଷଣ୍ଢଟିକୁ ମାରିଦେଇଥିଲେ। ପରେ ପ୍ରମାଣ ନଷ୍ଟ କରିବାକୁ ଷଣ୍ଢଟିର ଶବକୁ ଏକ ଟ୍ରାକ୍ଟରରେ ନେଇଯିବାକୁ ଉଦ୍ୟମ କଲାବେଳେ ସ୍ଥାନୀୟ ଲୋକଙ୍କ ବିରୋଧ ପରେ ଘଟଣାସ୍ଥଳରୁ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାଗତ ତ୍ରୁଟି ଘଟଣାର ତଦନ୍ତ ନିମନ୍ତେ ସୁପ୍ରିମକୋର୍ଟ ଆଜି 4 ଜଣିଆ ସଦସ୍ୟ ବିଶିଷ୍ଟ କମିଟି ଗଠନ କରିଛନ୍ତି। ଚଣ୍ଡିଗଡ଼ର ଡିଜିପି, ଆଡିସନାଲ ଡିଜିପି, ଏନ୍ଆଇଏର ଇନ୍ସପେକ୍ଟର ଜେନେରାଲ ଏବଂ ହାଇକୋର୍ଟର ଜେନେରାଲ ଉକ୍ତ କମିଟିର ସଦସ୍ୟ ରହିବେ। ଏହି କମିଟିର ନେତୃତ୍ୱ ନେବେ ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି। ତଦନ୍ତ ପରେ ଉକ୍ତ କମିଟି ରିପୋର୍ଟ ଦାଖଲ କରିବେ। ଯାଜପୁର ଜିଲ୍ଲାର ପ୍ରମୁଖ ଶୈବପୀଠ ବାବା ବରୁଣେଶ୍ୱରଙ୍କ ପୀଠକୁ ଆଜି ଯାଜପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ଓ ଥିଏଟର ଅନୁଷ୍ଠାନ ଅନେଶ୍ୱର ପକ୍ଷରୁ ସଫେଇ କରାଯାଇଥିଲା। ମନ୍ଦିରର ଚତୁଃପାର୍ଶ୍ୱ ଅଞ୍ଚଳକୁ ଅନୁଷ୍ଠାନର ସକ୍ରିୟ ସଦସ୍ୟ ଓ ସଦସ୍ୟମାନଙ୍କ ଦ୍ୱାରା ସଫେଇ କରାଯାଇଥିଲା। ଅନୁଷ୍ଠାନର ସଭାପତି ବୃନ୍ଦାବନ ମିଶ୍ରଙ୍କ ସଂଯୋଜନା ଏହି କାର୍ଯ୍ୟକୁ ସମ୍ପାଦକ ଅଭିମନ୍ୟୁ ମିଶ୍ର, ଉପଦେଷ୍ଟା ହରିହର ସ୍ୱାଇଁ, ସାଂସ୍କୃତିକ ସମ୍ପାଦକ ଶଙ୍କର ସାହୁ, ଉପସଭାପତି ଉପେନ୍ଦ୍ର ଜେନା, ନିର୍ଦ୍ଦେଶକ ଅନିଲ ଜେନା ପ୍ରମୁଖ କାର୍ଯ୍ୟରତ ତଦାରଖ କରିଥିଲେ। ବିମାନ ଉପରୁ ନିୟନ୍ତ୍ରଣ ହରାଇଲେ ପାଇଲଟ ଆଉ ବିମାନଟି ଏକ ଟ୍ରେନ୍ ସହ ଧକ୍କା ହୋଇଛି। କଥାଟି ଶୁଣିବାକୁ ଅଜବ ଲାଗୁଥିଲେ ମଧ୍ୟ ଏକଥା ଏକଦମ ସତ। ରବିବାର ଦିନ କାଲିଫର୍ଣ୍ଣିଆର ଲସ୍ ଏଞ୍ଜେଲ୍ସରେ ଏଭଳି ଏକ ଘଟଣା ଘଟିଛି। ତେବେ ଠିକ୍ ସମୟରେ ପୋଲିସ ପହଞ୍ଚି ଗୁରୁତର ଆହତ ହୋଇଥିବା ପାଇଲଟଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ପଠାଇଛି। ସ୍ଥାନୀୟ ଗଣମାଧ୍ୟମ ଅନୁଯାୟୀ ଏକ ଚାର୍ଟର ବିମାନ ଲସ୍ ଏଞ୍ଜେଲ୍ସର ରେଳ ଧାରଣାରେ ଜରୁରୀକାଳୀନ ଅବତରଣ କରିଥିଲା। ତେବେ ସ୍ଥାନୀୟ ପୋଲିସ ଏ ବାବଦରେ ସୂଚନା ପାଇ ତୁରନ୍ତ ସେଠାରେ ପହଞ୍ଚି ପାଇଲଟକୁ ଉଦ୍ଧାର କରିଥିଲେ। ଗ୍ରାମବାସୀଙ୍କ ଦ୍ୱାରା ହରିଣ ଉଦ୍ଧାର ପରେ ବନ ବିଭାଗକୁ ହସ୍ତାନ୍ତର। ସୂଚନା ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲା ଶ୍ୟାମଖୁଣ୍ଡା ବ୍ଲକ ଚନ୍ଦନପୁର ଗ୍ରାମରେ କିଛି ଶିକାରୀ ହରିଣଟିକୁ ଶିକାର କରିବା ପାଇଁ ଦୌଡ଼ାଇ ଆଣିଥିଲେ। ଭୟଭୀତ ହରିଣଟି ଗ୍ରାମବାସୀଙ୍କ ନଜରରେ ପଡ଼ିଥିଲା। ତେବେ ହରିଣଟିକୁ ଉଦ୍ଧାର କରି ଏକ ରୁମ୍ରେ ସୁରକ୍ଷିତ ରଖି ବନ ବିଭାଗକୁ ଖବର ଦେଇଥିଲେ। ତେବେ ବନ ବିଭାଗ ଚନ୍ଦନପୁର ଗ୍ରାମରେ ପହଞ୍ଚି ହରିଣଟିକୁ ସୁରକ୍ଷିତ ଭାବେ ଜଙ୍ଗଲରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ଲୋକପ୍ରିୟ ନାୟିକା ଝିଲିକ୍ ନାୟିକାରୁ ପ୍ରଯୋଜିକା ବନିଛନ୍ତି। ସେ ଏବେ ରୁଦ୍ରାଣୀ ଶୀର୍ଷକରେ ଏକ ଓଡ଼ିଆ ଛବିର ପ୍ରଯୋଜନା କରୁଛନ୍ତି। ରୁଦ୍ରାଣୀ ଜରିଆରେ ଝିଲିକ୍ ଭଟ୍ଟାଚାର୍ଯ୍ୟ ଫିଲ୍ମ ପ୍ରଯୋଜନା କ୍ଷେତ୍ରରେ ପ୍ରବେଶ କରିଛନ୍ତି। ଏଥିରେ ତାଙ୍କୁ ଶୀର୍ଷକ ଭୂମିକାରେ ଦେଖିବାକୁ ମିଳିବ। ଏହାର ନିର୍ଦ୍ଦେଶକ ହେଲେ କେ ମୁରଲୀ କ୍ରିଷ୍ଣା। ଆଗରୁ ତାଙ୍କ ନିର୍ଦ୍ଦେଶନାରେ ଝିଲିକ୍ ଓଡ଼ିଆ 3 ଛବିରେ କାମ କରିଛନ୍ତି। ସେଗୁଡ଼ିକ ହେଲା ଜଗା ହାତରେ ପକା, ଅଗସ୍ତ୍ୟ ଏବଂ ବେବି। ଝିଲିକ୍ ମୋସନ ପିକ୍ଚର୍ସ ବ୍ୟାନରରେ ନିର୍ମିତ ରୁଦ୍ରାଣୀର ସଂଳାପକାର ହେଲେ ଡକ୍ଟର ରଜନୀ ରଞ୍ଜନ ଓ ସଙ୍ଗୀତକାର ହେଲେ ପ୍ରେମାନନ୍ଦ। ନିମାପଡ଼ା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ 10 କେଜି 200 ଗ୍ରାମ ଗଞ୍ଜେଇ ସହ ନଗଦ 1,32,000 ଟଙ୍କା ଓ ସ୍ମାର୍ଟଫୋନ୍ ସହ ଜଣଙ୍କୁ ଗିରଫ କରାଇଛି। ଗିରଫ ଅଭିଯୁକ୍ତ ନିମାପଡ଼ା ଥାନା ଅନ୍ତର୍ଗତ ଜୈନବାଦ ଗ୍ରାମର ଗେଡ଼ୁ ଅରଖ ପୂର୍ଣ୍ଣା ସାହୁ। ସେ ଦୀର୍ଘ ଦିନ ହେଲା ଗଞ୍ଜେଇ ବେପାର କରିଆସୁଥିଲା। କୌଣସି ସୂତ୍ରରୁ ଖବର ପାଇ ନିମାପଡ଼ା ଏସ୍ଡିପିଓ ଦେବାଶିଷ ମିଶ୍ରଙ୍କ ନିର୍ଦ୍ଦେଶରେ ଥାନା ଅଧିକାରୀ ଶଙ୍କରଷଣ ଦଳାଇଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଅଭିଯୁକ୍ତଙ୍କ ଘର ଉପରେ ଚଢ଼ାଉ କରି ତାଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ହାତୀଓଟ ଗଙ୍ଗାଧର ସାହୁ ବିଜ୍ଞାନ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଟିକାକରଣ କରାଯାଇଛି।
ଦୁଇ ଦିନ ଧରି ଏହି ଟିକାକରଣ କାର୍ଯ୍ୟ ଅନୁଷ୍ଠିତ ହୋଇଥିବା ବେଳେ ଯୁକ୍ତ ତିନି କଲେଜର ଅଧ୍ୟକ୍ଷା ଯାଜ୍ଞସେନୀ ସାହୁ, ଯୁକ୍ତ ଦୁଇର ଅଧ୍ୟକ୍ଷ ସୁଶାନ୍ତ କୁମାର ପ୍ରଧାନ, ଏଜୁକେସନ୍ ବିଭାଗର ଅଧ୍ୟାପକ ନୀଳାଞ୍ଚଳ ସ୍ୱାଇଁ, କେମିଷ୍ଟ୍ରି ଅଧ୍ୟାପକ ଅନିଲ କୁମାର ଖଟି, ଓଡ଼ିଆ ଅଧ୍ୟାପିକା ଦୀପିକା କୁମାରୀ ବାରିକ, ୟୁଥ୍ ରେଡ୍କ୍ରସ୍ର ତ୍ରିଲୋଚନ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଯୁକ୍ତ ଦୁଇ ଓ ଯୁକ୍ତ ତିନିର ମୋଟ 179 ଜଣ ଛାତ୍ରଛାତ୍ରୀ ଟିକା ଗ୍ରହଣ କରିଥିଲେ।